ଓଡ଼ିଶାର ଲାଭ ପାଉଛନ୍ତି ଆନ୍ଧ୍ର ଚାଷୀ। ତଳ ମୁଣ୍ଡରେ ଆନ୍ଧ୍ର କରିଛି ରବଟିଆ, ଉପର ମୁଣ୍ଡରେ ଚାଷୀଙ୍କୁ ସ୍ୱପ୍ନ ଦେଖାଇ ଚାଲିଛନ୍ତି ସରକାର। ଝଞ୍ଝାବତୀର ଚିନ୍ତାଗୁଡ଼ାରେ ଜାମର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ନିର୍ବାଚନ ପୂର୍ବରୁ ସରକାର ଓ ଶାସକ ଦଳ ନାରାୟଣପାଟଣା ଓ ବନ୍ଧୁକା ଚାଷୀଙ୍କୁ ଦେଖାଉଛନ୍ତି ସ୍ୱପ୍ନ। ଜୁଏଲ ଆ ଉପରେ ମାତ୍ର ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ କେବେ ଦେଇନାହିଁ। ଆମର ଏ ସରକାର ରହିକରି 20 ବର୍ଷ ହେଲାଣି, ଏ 20 ବର୍ଷ ଆମେ 2002ରୁ ବୁଲୁଛୁ, ହେଲେ ଏବେ 2023 ହେଲାଣି, ଏବେ ପର୍ଯ୍ୟନ୍ତ ଦେଇନି। 2022 ଡିସେମ୍ବରରେ ନଡ଼ିଆ ବାଡ଼େଇ ଶୁଭ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 2023 ଫେବୃଆରୀରେ ଜିଲ୍ଲା ବୁଲିବା ବେଳେ ଭିକେ ପାଣ୍ଡିଆନ କଥା ଦେଇଥିଲେ 2 ମାସରେ କାମ ଆରମ୍ଭ ହେବ, ହେଲେ ବର୍ଷେ ପରେ ମାଟି ମୁଠାଏ ପଡ଼ିନି। ଆସିଲେ ଏଠି ଶୁଭ ଆରମ୍ଭ କଲେ, ନଡ଼ିଆ ମାରିଲେ, 2 ମାସରେ କାମ ହେବ ବୋଲି କହିଲେ, କାମ ଏବେକୁ ଷ୍ଟାର୍ଟ ହୋଇନାହିଁ। 24 ନିର୍ବାଚନ ପୂର୍ବରୁ ପୁଣି ଆରମ୍ଭ ହୋଇଛି ଚିନ୍ତାଗୁଡ଼ା ଡ୍ୟାମ୍ ନିର୍ମାଣ ପ୍ରକ୍ରିୟା। ଝଞ୍ଝାବତୀ ନଦୀର ଚିନ୍ତାଗୁଡ଼ାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ନଡ଼ିଆ ବାଡ଼େଇ ଶୁଭ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। 100 କୋଟି ମଞ୍ଜୁର ହୋଇଛି ବୋଲି ଘୋଷଣା କରିଛନ୍ତି ଭିକେ ପାଣ୍ଡିଆ। 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଝଞ୍ଝାବତୀ ବ୍ୟାରେଜ ପାଇଁ, କୋଉ ଦ୍ୱାରା ଚାଷୀ ଭାଇ ଭଉଣୀ ମାନେ ବହୁତ ଉପକୃତ ହେବେ, ସେଇ ଅଞ୍ଚଳର ଉନ୍ନତି ହେବ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିର୍ବାଚନ ଆସିଲେ ଏମିତି ପ୍ରତିଶ୍ରୁତି ଦିଅନ୍ତି ଶାସକ ଦଳର ନେତା, ନିର୍ବାଚନ ସରିଗଲେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଆନ୍ତି। ହେବା ପାଇଁ ବୋଲି କହୁଛନ୍ତି ସିନା, ଏବେ ପର୍ଯ୍ୟନ୍ତ ଟେକ୍ନିକାଲ ପ୍ରୋବ୍ଲେମ ବୋଲି, ନହେଲେ ଅନ୍ୟଟା ବୋଲି କହୁଛନ୍ତି, ଟେଣ୍ଡର ନେଉନି, ଟେଣ୍ଡର ହେଇଯାଉଛି, ସେ ଟେଣ୍ଡରଟା କେବେ ନେଉନାହାନ୍ତି, ଏମିତି ବୋଲି କହୁଛନ୍ତି ସିନା। ଆକ୍ଚୁଆଲ ଆ ଉପରେ ମାତ୍ର ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ କେବେ ଦେଇନାହିଁ। ଏବେ 20 ବର୍ଷ ହେଲାଣି, ଏବେ ନାହିଁ 40 ବର୍ଷ ହେଲାଣି ଏ ଫାଇଲ୍ଟା ବୁଲୁଛି। ଆମର ଏ ସରକାର ରହିକରି 20 ବର୍ଷ ହେଲାଣି, ଏ 20 ବର୍ଷ ଆମେ 2002ରୁ ବୁଲୁଛୁ, ହେଲେ ଏବେ 2023 ହେଲାଣି, ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆଗରେ ସବୁ କହୁଛନ୍ତି ଆଜ୍ଞା, ସେମିତି ଇଲେକ୍ସନ ସରିଗଲେ କାମଟା ସେମିତି ରହିଯାଉଛି, କିଏ କରୁନାହାନ୍ତି। ଏ କାମଟା ହେଲେ ଆମ ସମସ୍ତଙ୍କର ଟିକେ ଭଲ ହେଇଥାନ୍ତା ବୋଲି ଆମେ ସମସ୍ତେ ଭାବୁଛୁ। ଝଞ୍ଝାବତୀର ଏହି ସ୍ଥାନରେ ନିର୍ମାଣ ହେବ 128 ମିଟର ଲମ୍ବ ଡ୍ୟାମ୍, ଉଚ୍ଚତା ରହିବ 8 ମିଟର, ଖର୍ଚ୍ଚ ହେବ 193 କୋଟି, 1981 ହେକ୍ଟର ଜମିକୁ ପାଣି ମାରିବ। ନାରାୟଣପାଟଣା ଓ ବନ୍ଧୁକାର ହଜାର ହଜାର ଚାଷୀ ଉପକୃତ ହେବେ। 22 ବର୍ଷ ହେବ ଏମିତି ସ୍ୱପ୍ନ ଦେଖାଉଛନ୍ତି ସରକାର। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କରିବା ପାଇଁ ସରକାର ଘୋଷଣା କରିଥିଲେ, ଏଥିପାଇଁ 194 କୋଟିର ବ୍ୟବରାଦ ମଧ୍ୟ ହୋଇଛି। 2022 ପୂର୍ବତନ ମୁଖ୍ୟ ଶାସନ ସଚିବ ଏଠିକି ଆସିଥିଲେ, ଏବଂ ଏବେ ଗୋଟିଏ ବର୍ଷ ତଳେ ଅର୍ଥାତ 2023 ଫେବୃଆରୀରେ ଭିକେ ପାଣ୍ଡିଆନ ବି ଆସିଥିଲେ ମୁଖ୍ୟ ଶାସନ ସଚିବ, ଏଇଠି ଆର ଶୁଭ ଉଦ୍ଘାଟନ କରିଥିଲେ ନଡ଼ିଆ ବାଡ଼େଇ। ପାଣ୍ଡିଆନ କହିଥିଲେ 2 ମାସ ଭିତରେ କାମ ଆରମ୍ଭ ହେବ, 1 ବର୍ଷ ହୋଇଗଲା, କାମ ଆରମ୍ଭ ହୋଇନି। ଓଡ଼ିଶାର ପାଣି ନେଇ ଆନ୍ଧ୍ର ତଳମୁଣ୍ଡରେ ରବର ଡ୍ୟାମ୍ କରିଛି, ଏଥିପାଇଁ ଆନ୍ଧ୍ରର ପ୍ରତିନିଧି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କ ଅନୁମତି ବି ନେଇଛନ୍ତି। 2015 ଅକ୍ଟୋବର 10 ଆନ୍ଧ୍ରର ଖବରକାଗଜରେ ବାହାରିଥିବା ଏ ଫଟୋ ତାର ପ୍ରମାଣ। ନାରାୟଣପାଟଣା ପାଲାବାରୀ ପାହାଡ଼ରୁ ବାହାରିଥିବା ଝଞ୍ଝାବତୀର ପାଣିରେ ଆନ୍ଧ୍ରର ଚାଷୀ ଲାଭ ପାଉଛନ୍ତି, ହେଲେ ଓଡ଼ିଶା କେବଳ ଚାଷୀଙ୍କୁ ସ୍ୱପ୍ନ ଦେଖାଇଛି। ଲୋକେ ସନ୍ଦେହ କରୁଛନ୍ତି ଯେ ପୂର୍ବ ନିର୍ବାଚନଗୁଡ଼ିକରୁ ଯେମିତି ପ୍ରତିଶ୍ରୁତି ମିଳିଥିଲା, ଏଥରକ ମଧ୍ୟ ସେହି ପ୍ରତିଶ୍ରୁତି ଦେଉନାହାନ୍ତି ସରକାର, ପୁଣି ତାହା ଧୂଆମାଣ ହେବ ନାହିଁ ତ? ମୋ ପଛପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ଝଞ୍ଝାବତୀ ନଦୀ, ଆର ତଳମୁଣ୍ଡରେ 27 କିଲୋମିଟର ଦୂରରେ ଆନ୍ଧ୍ର ସରକାର ଡ୍ୟାମ୍ କରିଛନ୍ତି, ରବର ଡ୍ୟାମ୍। ଚାଷୀଙ୍କୁ ପାଣି ଦେଉଛନ୍ତି, ଉଭୟ ଖରିଫ ଆଉ ରବିରେ ଚାଷୀ ପାଣି ପାଉଛନ୍ତି, କିନ୍ତୁ ଓଡ଼ିଶାର ପାଣି, ଝଞ୍ଝାବତୀର ପାଣି ଆମ ଚାଷୀ ପାଉନାହାନ୍ତି। ନାରାୟଣପାଟଣାର ବନ୍ଧୁଗାର ନାରାୟଣପାଟଣାରୁ କ୍ୟାମେରା ପର୍ସନ ଉମେଶ ପ୍ରମୋଦଙ୍କ ସହ ବଂଶୀଧର ହଲ୍ଫା ଓ ଗୋପାଳ ପାଢୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।